ଓଡ଼ିଶାରେ ଯେବେ ମିଠା କଥା ଉଠାଯାଏ, ପ୍ରଥମେ ମନେ ପଡ଼େ ଏକ ସ୍ପେଶାଲ ମିଠା, ତାହା ହେଉଛି ଆମର ଛେନାପୋଡ଼। ବାହାରୁ ହାଲକା ଭାବେ ପୋଡ଼ି ଯାଇଥିବ, ଭିତରୁ ସଫ୍ଟ ଆଉ ଜୁଇସି ହୋଇଥିବ। ଏହି ମିଠା ଓଡ଼ିଶାର ଏକ ଗର୍ବ ଆଉ ଆମ ପରମ୍ପରାର ଏକ ସୁନ୍ଦର ଅଂଶ। ଆସୁଥିବା ଏପ୍ରିଲ 11କୁ ଆମେ ସମସ୍ତେ ଛେନାପୋଡ଼ ଦିବସ ହିସାବରେ ମନାଇବାକୁ ଯାଉଛେ। ଏହା କେବଳ ଏକ ଡେଜର୍ଟ ନୁହେଁ, କିନ୍ତୁ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ପବିତ୍ର 56 ଭୋଗରେ ମଧ୍ୟ ଏହାର ଏକ ବିଶେଷ ସ୍ଥାନ ଅଛି। ତାହେଲେ ଚାଲନ୍ତୁ, ଏହି ବିଶେଷ ଦିନ ପୂର୍ବରୁ ଘରେ ହିଁ କେମିତି ପରଫେକ୍ଟ, ସଫ୍ଟ ଆଉ ଡେଲିସିୟସ୍ ଛେନାପୋଡ଼ ବନାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ନମସ୍କାର, ମୁଁ ଜୁଲି, ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ପ୍ରଥମେ ଆମେ ଯେକୌଣସି ବ୍ରାଣ୍ଡର ମିଲ୍କ ଏଠି ନେବା। ମୁଁ ଏଠି ନର୍ମାଲ ମିଲ୍କ ନେଇଛି। ଆପଣମାନେ ଚାହିଁଲେ ଫୁଲ୍ କ୍ରିମ୍ ମିଲ୍କ ବି ୟୁଜ୍ କରିପାରିବେ, ଯଦ୍ୱାରା କି ଆମେ ଅଧିକ ଛେନା ପାଇବା ଆଉ ଛେନାପୋଡ଼ର କ୍ୱାଣ୍ଟିଟି ବି ଅଧିକ ହୋଇପାରିବ। ମାର୍କେଟରେ ମିଳୁଥିବା ନର୍ମାଲ ମିଲ୍କ ନେବା ଦ୍ୱାରା ଆମେ ସେଥିରେ ଯେଉଁ ଛେନା ପ୍ରସ୍ତୁତ କରିବା, ସେଇ ଛେନାଟି ନର୍ମାଲି ଡ୍ରାଏ ବନିଥାଏ। କିନ୍ତୁ ଆପଣ ଯଦି ଫୁଲ୍ କ୍ରିମ୍ ବାଲା ମିଲ୍କ ନେଉଛନ୍ତି, ତ ସେଥିରୁ ଆପଣ ବହୁତ ହି ସ୍ମୁଥ୍ ଛେନା ପାଇପାରିବେ। ତ ଛେନାପୋଡ଼ ପାଇଁ ଆମର ସବୁଠୁ ବେଷ୍ଟ ଫୁଲ୍ କ୍ରିମ୍ ବାଲା ମିଲ୍କ। ତ କ୍ଷୀରକୁ ଆମେ ଏଠି ସବୁ ଏଡ଼୍ କରିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି କ୍ଷୀରକୁ ଗରମ କରିବା। ଆପଣମାନେ କେଉଁ କେଉଁ ଜାଗାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। କ୍ୱାଣ୍ଟିଟି ଅଧିକ ହୋଇଥିବାରୁ ଗରମ କରିବା ସମୟରେ ଆମେ ମଝିରେ ମଝିରେ ଏମିତି ଷ୍ଟିର୍ କରିନେବା, ଯଦ୍ୱାରା କି କ୍ଷୀରଟି ତଳ ପଟରୁ ପୋଡ଼ି ନଯାଏ ଯେମିତି। ଛେନା ତିଆରି କରିବା ପାଇଁ ଆମେ ଭିନେଗାର ୟୁଜ୍ କରିବା ଅଥବା ଲେମନ୍ ଜୁସ୍ ବି ୟୁଜ୍ କରିପାରିବା। ତ ମୁଁ ଏଠି କିଛି ଭିନେଗାର ନେଇଛି। ଯେତିକି ପରିମାଣର ଭିନେଗାର ନେଲି, ସେତିକି ପରିମାଣର ଆମେ ଏଠି ପାଣି ମିଶାଇ ନେଇ ମିକ୍ସଚର୍ଟି ପ୍ରସ୍ତୁତ କରି ରଖିଦେବା, ଯଦ୍ୱାରା କି ଯେତେବେଳେ କ୍ଷୀର ଗରମ ହୋଇ ଆସିବ, ସେଥିରେ ଆମେ ଧୀରେ ଧୀରେ ଏଡ଼୍ କରିନେବା। କ୍ଷୀର ଆମର ଫୁଟିବାକୁ ଆସିଗଲାଣି। ଏହି ଟାଇମ୍ରେ ଆମେ କିଛି ଭିନେଗାର ଏଡ଼୍ କରିବା। ପ୍ରଥମେ ମୁଁ 2ରୁ 3 ଚାମଚ ଭିନେଗାର ମିକ୍ସଚର୍କୁ ଏଡ଼୍ କରିଦେଲି। ଭଲ ଭାବରେ ମିଶାଇ ଦେଲି। କିଛି ସମୟ ପରେ ଆପଣ ଦେଖିବେ, କ୍ଷୀରଟି ଆମର ଫାଟିବାକୁ ଯାଉଛି, କିନ୍ତୁ କମ୍ପ୍ଲିଟ୍ ଫାଟି ନାହିଁ। ତ ଆମେ ଆଉ ଥରେ ପୁଣି ବଳକା ଥିବା ମିକ୍ସଚର୍କୁ ଦେଇନେବା। ପୁଣି ଭଲ ଭାବରେ ମିଶାଇ ନେଇ କିଛି ସମୟ ଫୁଟେଇ ଦେବା। ଫୁଟିଗଲା ପରେ ଦେଖିବେ ଆପଣ, ବହୁତ ହି ସୁନ୍ଦର ଭାବରେ ଛେନା ଆଉ ପାଣି ଅଲଗା ହେଇଯିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଥିବା ଛେନାକୁ ଆମେ ଷ୍ଟ୍ରେନ୍ କରିନେବା। ମୁଁ ଏଠି ପାଖାପାଖି 6ରୁ 7 ଚାମଚ ଭିନେଗାର ମିକ୍ସଚର୍କୁ ଏଡ଼୍ କରିଛି। ଆଉ ଯଦି ଅଧିକା ଦରକାର ପଡ଼େ, ତ ଆପଣମାନେ ୟୁଜ୍ କରିପାରିବେ। ଛେନା ଆମର ପ୍ରସ୍ତୁତ ହୋଇଗଲା ପରେ ସେହି ଗରମ ଅବସ୍ଥାରେ ହିଁ ଆମେ ତାକୁ ଷ୍ଟ୍ରେନ୍ କରିନେବା, ନହେଲେ ଛେନା ସବୁ ଥଣ୍ଡା ହୋଇଯାଇ ଟାଣ ହୋଇଯାଇପାରେ। ତ ଆମେ ଯେକୌଣସି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣି ନେବା। ଆମର ଏଠି ଛେନା ଆମର ରେଡ଼ି ହୋଇଗଲା। ଏବେ ଛେନାକୁ ସାଇଡ଼ରେ ରଖିନେବା। ବନିଥିବା ଏହି ଛେନା ପାଣିକୁ ଆମେ ଜମାରୁ ଫୋପାଡ଼ିବାନି, କାରଣ ଏଥିରେ ପ୍ରୋଟିନ୍, କ୍ୟାଲସିୟମ୍ ଆଉ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଆମେ ବିଭିନ୍ନ ଉପାୟରେ ୟୁଜ୍ କରିପାରିବା। ଏଇ ଯେମିତିକି ରୁଟି, ପୁରୀ କିମ୍ବା ପରଠା ବନେଇବା ଟାଇମ୍ରେ ଆପଣ ସେ ଡୋରେ ପାଣି ବଦଳରେ ଏଇ ଛେନା ପାଣିକୁ ୟୁଜ୍ କରିବେ, ଯଦ୍ୱାରା ରୁଟି କିମ୍ବା ପରଟା ସବୁ ସଫ୍ଟ ଆଉ ଟେଷ୍ଟି ବନିବ। ଡାଲି କିମ୍ବା କରି ଆଇଟମ୍ରେ ଏହି ଛେନା ପାଣିକୁ ଆପଣ ଦେଇପାରିବେ, ଯଦ୍ୱାରା କି ହାଲକା ଟେଞ୍ଜି ଟେଷ୍ଟ ରହିବ ଆଉ ନ୍ୟୁଟ୍ରିସନ୍ ବି ମିଳିପାରିବ। ରାଇସ୍ ବନେଇବା ଟାଇମ୍ରେ ଏହି ପାଣିକୁ ୟୁଜ୍ କରନ୍ତୁ, ଦେଖିବେ ରାଇସ୍ର ଫ୍ଲେଭର୍ ଇମ୍ପ୍ରୁଭ୍ ହେଇପାରିବ। ଅଥବା ସୁପ୍ କିମ୍ବା ଗ୍ରେଭିରେ ଆପଣ ଏହି ଛେନା ପାଣିକୁ ୟୁଜ୍ କରିପାରିବେ, ଯଦ୍ୱାରା କି ଆମେ ପ୍ରୋଟିନ୍ ପାଇପାରିବା। ଆଉ ଏଥିରେ କିଛି ସଲ୍ଟ ଆଉ ଜିରା ପାଉଡ଼ର ଦେଇ ଆକୁ ଆମେ ଡ୍ରିଙ୍କ ହିସାବରେ ବି ପିଇପାରିବା, ଯଦ୍ୱାରା ଆମ ଡାଇଜେସନ୍ ବହୁତ ହି ଭଲ ହେବ। ତ ଏଇ କେତେଟା ଟିପ୍ସ ଆପଣ ଧ୍ୟାନ ରଖିବେ ଆଉ ଏଇ ଛେନା ପାଣିକୁ ଜମାରୁ ଫୋପାଡ଼ିବେନି। ଆପଣମାନେ ଛେନା ପାଣିକୁ କେମିତି ଭାବରେ ୟୁଜ୍ କରନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଯଦ୍ୱାରା କି ଅନ୍ୟମାନେ ବି ଏହା ଜାଣିପାରିବେ। ଗୋଟେ ବାଉଲରେ ମୁଁ କିଛି ଛେନା ପାଣିକୁ ବାହାର କରି ସାଇଡ଼ରେ ରଖିନେଲି। ଏହି ପାଣିକୁ ଆମେ ଛେନାପୋଡ଼ ବନେଇବା ଟାଇମ୍ରେ ୟୁଜ୍ କରିବା। ବନେଇଥିବା ଛେନାକୁ ଆମେ ନର୍ମାଲ ୱାଟରରେ ରିନ୍ସ କରିନେବା, ଯଦ୍ୱାରା କି ଯାହା ଖଟା ଅଂଶ ଥିବ ସବୁ ପାଣିରେ ଚାଲିଯିବ। ତ ଛେନା ଆମର ଏଠି ଗରମ ଥାଇପାରେ, ସେଥିପାଇଁ ଯେକୌଣସି ଗୋଟେ ମାସର ସାହାଯ୍ୟରେ ଭଲ ଭାବରେ ଛେନାକୁ ମାସ୍ କରିନେବା। ଛେନା ଯେତେ ସ୍ମୁଥ୍ ହେବ, ସେତିକି ସଫ୍ଟ ଆଉ ଟେଷ୍ଟି ଛେନାପୋଡ଼ ତିଆରି ହେବ। ତ ଛେନାକୁ ଆମେ ଭଲ ଭାବରେ ମାସ୍ କରିବା ନିହାତି ଜରୁରୀ। ଏବେ ଆମେ ଏଡ୍ କରିବା 4 to 5 table spoon ସୁଜି, 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, 1 କପ୍ ଚିନି। ଆପଣ ଚିନି ଜାଗାରେ ଗୁଡ଼କୁ ବି ୟୁଜ୍ କରିପାରିବେ। ଛେନାପୋଡ଼ ବନାଇବା ପାଇଁ ମୁଁ ଏଠି I M ଲାଇଟ୍ର ଚିନି ୟୁଜ୍ କରିଥିଲି, ସେଥିପାଇଁ 1 କପ୍ ନେଇଥିଲି। ଆପଣ ଯଦି ନର୍ମାଲ ଚିନି ନେଉଛନ୍ତି ତ ଆଉ ଟିକେ ଅଧିକା ଚିନି ଏଡ୍ କରିବେ, ମାନେ 2.5 ଲିଟର ମିଲ୍କ ପାଇଁ 1.25 କପ୍ ଚିନି ୟୁଜ୍ କରିବେ। 2 ଟେବଲ୍ ସ୍ପୁନ୍ ଘିଅ ବି ଏଡ୍ କରିନେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିବା। ଏହି ଟାଇମ୍ରେ କିଛି ଡ୍ରାଇ ଫ୍ରୁଟ୍ସ ବି ଏଡ୍ କରିପାରିବେ। ଏଥିରେ କିଛି ଆମେ ଛେନା ପାଣିକୁ ଏଡ୍ କରିବା। ଯେହେତୁ ଆମେ ଏଥିରେ ସୁଜି ଏଡ୍ କରିଥିବା ଯୋଗୁଁ ସୁଜିକୁ ଫୁଲିବା ପାଇଁ କିଛି ଛେନା ପାଣିକୁ ଏଡ୍ କରିବା। ଏସବୁକୁ ଭଲ ଭାବରେ ମିଶାଇ ଦେଇ ୟାକୁ ଆମେ କଭର୍ କରି ମିନିମମ୍ 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ଆମେ ରେଷ୍ଟରେ ରଖିନେବା। ଏବେ ଆମେ ବେକିଂ ପାଇଁ ସିଆରି ପତ୍ରକୁ ୟୁଜ୍ କରିବା, ଯାହା ଛେନାପୋଡ଼କୁ ଏକ ସୁନ୍ଦର ଦେଶୀ ଫ୍ଲେଭର ଦେଇଥାଏ। ଆପଣମାନେ ଚାହିଁଲେ କଦଳୀ ପତ୍ର କିମ୍ବା ବେକିଂ ପେପର ବି ୟୁଜ୍ କରିପାରିବେ। ପ୍ରଥମେ ଏହି ପତ୍ର ଗୁଡ଼ିକୁ ଭଲ ଭାବରେ ଧୋଇ ନେବା, ତାପରେ ଘିଅ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବା। ମୁଁ ଏଠି ଗୋଟେ ଷ୍ଟିଲ୍ ବାଉଲ୍ ନେଇଛି। ଆପଣ ଚାହିଁଲେ ଆଲୁମିନିୟମର ବି ୟୁଜ୍ କରିପାରିବେ ଅଥବା କେକ୍ ଟିନ୍ରେ ବି ବନେଇ ପାରିବେ। ଯେକୌଣସି ମୋଟା ବେସ୍ ଥିବା ବାଉଲ୍ ୟୁଜ୍ କରିବା ସବୁଠୁ ବେଷ୍ଟ। ତ ଆମେ ଏହି ବାଉଲ୍କୁ ପ୍ରଥମେ କିଛି ଘିଅ ନେଇ ଗ୍ରୀଜ୍ କରିନେବା, ତାପରେ ପତ୍ର ଗୁଡ଼ିକୁ ସେଟ୍ କରିଦେବା। ପ୍ରଥମେ ବେସ୍ରେ ମୁଁ ଚାରିଟା ପତ୍ର ନେଇ ଭଲ ଭାବେ ସେଟ୍ କରିଦେଲି। ସାଇଡ଼୍ରେ ବି ଆମେ ଭଲ ଭାବେ ପତ୍ର ଦେଇ ବାଉଲ୍ଟାକୁ ରେଡ଼ି କରିନେବା। ଏଠି ଆମ ବାଉଲ୍ ରେଡ଼ି ହୋଇସାରିଛି। ଏଥିରେ ଆମେ ହାଲକା ଭାବରେ ଘିଅ ଦେଇ ଗ୍ରୀଜ୍ କରିନେବା। ମୁଁ ଏଠି ଗୁଆ ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ବି ଘିଅ ୟୁଜ୍ କରିପାରିବେ। ତ ଆମ ଏଠି ବାଉଲ୍ ରେଡ଼ି ହୋଇସାରିଛି। ରେଷ୍ଟରେ ରଖିଥିବା ଛେନାକୁ ଆମେ ଏବେ ହାତରେ ଭଲ ଭାବରେ ମିକ୍ସ କରିବା, ଯେ ପର୍ଯ୍ୟନ୍ତ ଗୋଟେ ସ୍ମୁଥ୍ ବେଟର୍ ରେଡ଼ି ହୋଇନି। ଦରକାର ପଡ଼ିଲେ କିଛି ଛେନା ପାଣିକି ବି ଏଡ୍ କରିଦେଇ ଗୋଟେ ସ୍ମୁଥ୍ ବେଟର୍ ବନେଇବା। ଠିକ୍ ଏହିଭଳି ଟେକ୍ସଚର୍ ରହିବା ନିହାତି ଜରୁରୀ। ଏବେ ଆମେ 1/4 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଇଦେବା, କିଛି ଛେନା ପାଣିକୁ ଦେଇଦେବା, ପୁଣି ଭଲ ଭାବରେ ମିକ୍ସ କରିନେବା। ଇଡଲି ବେଟର୍ ପରି ରହିବା ଉଚିତ। ଏମିତି ହିଁ କନସିଷ୍ଟେନ୍ସି ରହିଲେ ଆମର ଛେନାପୋଡ଼ ବହୁତ ସ୍ମୁଥ୍ ଆଉ ଡେଲିସିୟସ୍ ବନିବ। ତେବେ ଚାଲନ୍ତୁ, ଏହି ପ୍ରିପେୟାର ମିକ୍ସଚରକୁ ଆମେ ବାଉଲରେ ଏଡ୍ କରିବା, ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଉପରେ କିଛି ଘିଅକୁ ବି ଏଡ୍ କରିଦେବା, ଯଦ୍ୱାରା ଛେନାପୋଡ଼ର ଟେଷ୍ଟ ଏବଂ ଫ୍ଲେଭରକୁ ଆହୁରି ବଢ଼େଇ ଦେଇପାରିବ। ଏବେ ଏହି ବାଉଲକୁ ଆମେ ପ୍ରି ହିଟେଡ୍ କଢ଼େଇ ଭିତରେ ରଖିଦେବା। ଏଠି ମୁଁ ଗୋଟେ କଢ଼େଇରେ ସଲ୍ଟ ଦେଇ 10 ମିନିଟ୍ସ ପାଇଁ ପ୍ରି ହିଟ୍ କରିନେଇଥିଲି। ଆପଣମାନେ ସଲ୍ଟ ଜାଗାରେ ବାଲି ବି ୟୁଜ୍ କରିପାରିବେ। ଏମିତି ଗୋଟେ ଷ୍ଟାଣ୍ଡ ରଖିନେବା, ସେଥିରେ ବାଉଲଟିକୁ ରଖିଦେଇ କଭର୍ କରି ମିନିମମ୍ 50ରୁ 60 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ପାଖାପାଖି 60 ମିନିଟ୍ସ ପରେ ମୁଁ ଚେକ୍ କରିଥିଲି। ଛେନାପୋଡ଼ ହୋଇଛି ନା ନାହିଁ ଜାଣିବା ପାଇଁ ଆମେ ଗୋଟେ ନାଇଫ୍କୁ ଇନସର୍ଟ କରି ଦେଖିବା। ନାଇଫ୍ ଯଦି କ୍ଲିନ୍ ହେଇ ଆସୁଛି, ଜାଣିବେ ଆମ ଛେନାପୋଡ଼ ପୁରା ସେଟ୍ ହୋଇସାରିଛି। ଛେନାପୋଡ଼ ଆମର ରେଡ଼ି ହୋଇସାରିଛି, କିନ୍ତୁ ଅଧିକା ବ୍ରାଉନ୍ ଆସିବା ପାଇଁ ଆମେ ଆଉ କିଛି ସମୟ ପାଇଁ କୁକ୍ କରିବା। ଲୋ ଫ୍ଲେମ୍ରେ ରଖି ମୁଁ ଆଉ 20 ମିନିଟ୍ସ ପାଇଁ କୁକ୍ କରିଲି। ଯେତେବେଳେ ଉପର ଭାଗ ସୁନ୍ଦର ଭାବେ ବ୍ରାଉନ୍ ହୋଇଯିବ ଆଉ ଭିତର ଭଲ ଭାବେ ସେଟ୍ ହୋଇଯାଇଥିବ, ତା ମାନେ ଆମର ଛେନାପୋଡ଼ ରେଡ଼ି। ଏହାକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ପାଖାପାଖି 3 ଘଣ୍ଟା ରେଷ୍ଟରେ ରଖିଥିଲି। ଥଣ୍ଡା ହେଲା ପରେ ଏବେ ଆମେ ଡିମୋଲ୍ଡ କରିବା। ଡିମୋଲ୍ଡ କରିବା ଟାଇମ୍ରେ ଆପଣ ଟିକେ ପେସେନ୍ସ ରଖି ବାହାର କରିବେ, ନଚେତ୍ ଛେନାପୋଡ଼ ଭାଙ୍ଗିଯିବାର ସମ୍ଭାବନା ରହେ। ଗୋଟେ ନାଇଫ୍ରେ ଆମେ ଭିତର ପଟୁ ଆଉ ବାହାର ପଟୁ ଦୁଇ ପଟରୁ ଭଲ ଭାବରେ ଛେନାପୋଡ଼କୁ ଅଲଗା କରି ନେବା। ତାପରେ ପ୍ଲେଟ୍ରେ ବାହାର କରି ନେବା। ଏହାର ଫାଇନାଲ୍ ଲୁକ୍ଟା ଆପଣ ଦେଖିପାରୁଥିବେ। ବାହାର ପଟୁ ଭଲ ଭାବେ ପୋଡ଼ି ଯାଇଛି ଆଉ ଏହାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଏହାକୁ ଧୀରେ ଧୀରେ ସ୍ଲାଇସ୍ କରି ନେବା। ଦେଖିପାରୁଥିବେ, ଭିତର ପଟୁ କେତେ ସଫ୍ଟ ଆଉ ଜୁଇସି ହେଇଛି। ଏବେ ଆମର ପରଫେକ୍ଟଲି ବେକ୍ଡ ସଫ୍ଟ ଆଉ ଡେଲିସିୟସ୍ ଛେନାପୋଡ଼ ରେଡ଼ି ହେଇଗଲାଣି। ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଏମିତି ଆଉ ନୂଆ ନୂଆ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ନିଶ୍ଚିତ ରୂପେ ଫଲୋ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।